ହେଉଛି ପହିଲି ରଜ। ଦେଖିବା ଓଡ଼ିଶାର ସବୁଠି ଗାଁ ଗହଳି ଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ଝିଅମାନେ ରଜକୁ ପାଳନ କରୁଛନ୍ତି। ରଜ ମାନେ ପାନ ତ ନିହାତି ଆପଣମାନେ ଜାଣିଥିବେ, ପାନର ମଧ୍ୟ ସବୁଠି ଆସରା ଜମିଥାଏ ଆଉ ସମସ୍ତେ ପାନ ଖାଇବାକୁ ପସନ୍ଦ କରନ୍ତି। ଆଜି ଆମେ ମୁଁ ଆପଣଙ୍କୁ କିଛି ଏମିତି ପାନ ଦେଖିବାକୁ ଚାହିଁବି ଯେଉଁଟାକି ଗୁପଚୁପ ପାନ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଗୁପଚୁପ ପାନ ଯେଉଁଟାକି ରାଜଧାନୀର ଶହୀଦ ନଗରରେ ମିଳୁଛି ଲିଟୁ ଭାଇଙ୍କ ସପ୍ରେ, ଯେଉଁଠିକି ବିଭିନ୍ନ ଭେରାଇଟିର ପାନ ରହିଛି। ମୁମ୍ବାଇର ମଧ୍ୟ ପାନ ରହିଛି, ବିଭିନ୍ନ ଭେରାଇଟିର ପାନ ରହିଛି। ଏ ଦୋକାନଟି ପାଖାପାଖି 32 ବର୍ଷର ଏ ଦୋକାନ। ଏ ଦୋକାନରେ କେଉଁ କେଉଁ ଭେରାଇଟିର ପାନ ରହିଛି ଆଉ ପ୍ରଥମ ଥର ପାଇଁ ଯେଉଁ ଗୁପଚୁପ ପାନ ରହିଛି କିଭଳି ଭାବେ ଲୋକଙ୍କର ଚାହିଦା ରହିଛି ଆଉ କାହିଁକି ଏମିତି ଗୋଟେ ଗୁପଚୁପ ପାନ ମାନେ ଦୋକାନରେ ବ୍ୟବସାୟ କରିବା ପାଇଁ ସେ ଆଗ୍ରହ ପ୍ରକାଶ କଲେ ଆମେ ତାଙ୍କ ସହିତ ଆଲୋଚନା କରିବା। ନା ମୁଁ ଏଇଟା ମ୍ୟାଡ଼ାମ୍, ମୁଁ ଯାଇଥିଲି ମହାରାଷ୍ଟ୍ର ଯାଇଥିଲି, ଦେଖିଲି ସେଠି ବି ପାନିପୁରୀ ପାନ ଚାଲୁଛି। ମୁଁ ସେଇଠୁ ଚିନ୍ତା କଲି ନୂଆ ଗୋଟେ କନସେପ୍ଟ କରିବା ପାନି, ଆମ ଓଡ଼ିଶାରେ ଯଦି ଆମେ ପାନିପୁରୀ ପାନ କରିବା, ଲୋକ ଚିକେନ୍ ଗୁପଚୁପ୍ କରୁଥିଲେ, ମଟନ୍ ଗୁପଚୁପ୍ କରୁଥିଲେ, ସେଥିପାଇଁ ମୁଁ ଗୋଟେ ନୂଆ କନସେପ୍ଟ ବାହାର କଲି। ମୁଁ ସେଠୁ ବି ମସଲା ଆଣିଲି ଗୁପଚୁପ୍ ପାନ ବନେଇବା ପାଇଁ। ଅବଶ୍ୟ ଗୁପଚୁପ୍ ପାନ ବନେଇଲା ପରେ ସମସ୍ତେ ବି ଟେଷ୍ଟ କରୁଛନ୍ତି, ଭଲ ଲାଗୁଛି, ସମସ୍ତଙ୍କର ବି ଖାଉଛନ୍ତି। ଗୁପଚୁପ୍ ପାନ, ତା'ପରେ ରାଜୁଆଡ଼ି ପାନ, କେଶର ପାନ, କେଶର କସ୍ତୁରୀ ପାନ, ବମ୍ବେ ପାନ, ବମ୍ବେ ମିଠା ପାନ, ଏମିତି ସବୁ ବହୁତ ଭେରାଇଟି ଅଛି। କିନ୍ତୁ ମୁଁ ଏଇ ଫାୟାର ପାନ ଆଉ ଗୁପଚୁପ୍ ପାନଟାକୁ ମୁଁ ଏଥରକ ରଜ ପାଇଁ ନୂଆ କନସେପ୍ଟ ଆରମ୍ଭ କରୁଛି। 2 ବର୍ଷ ହେଲାଣି ବନ୍ଦ ଥିଲା, ଦୋକାନ ବି ବନ୍ଦ ଥିଲା, ରଜରେ ସେମିତି ପାନ ଆସିକି ଲୋକମାନେ ଖାଇପାରୁନଥିଲେ। ଯଦି କହିବା ଝିଅମାନେ କେତେ ଅଧିକ କେଉଁ ପାନକୁ ବେଶୀ ପସନ୍ଦ କରୁଛନ୍ତି ଆଜିକା ଡେଟ୍ରେ? ଆମର ଫାୟାର ପାନ ପସନ୍ଦ କରୁଛନ୍ତି, ଲଡ଼ୁ ପାନ ପସନ୍ଦ କରୁଛନ୍ତି, ନହେଲେ ଗୁପଚୁପ୍ ପାନ ପସନ୍ଦ କରୁଛନ୍ତି। ପ୍ରାଇସ୍ 30 ଟଙ୍କାରୁ ଆରମ୍ଭ ହୋଇ ଆମର 11,000 ଯାଏ ପାନ ଅଛି। ଆମେ 30 ଟଙ୍କାରୁ ଷ୍ଟାର୍ଟିଂ କରୁଛୁ, 30, 40, 50 ଟଙ୍କା, 100, 200, 500, ଏମିତି 11,000 ଯାଏ ପାନ ରଖିଛୁ ମ୍ୟାଡ଼ାମ। ଗୁପଚୁପ୍ ପାନ ପ୍ରାଇସ୍ ଅଛି 50 ଟଙ୍କା, ଗୋଟେ 30 ଟଙ୍କା, ଛୋଟ ସାଇଜ୍ର 30 ଟଙ୍କା, ବଡ଼ ସାଇଜ୍ରେ 50 ଟଙ୍କା। କାହାକୁ ଆଫୋର୍ଡ କରିପାରିବେ 30 ଟଙ୍କାରେ, କିଏ ଆଫୋର୍ଡ କରିପାରିବେ 50 ଟଙ୍କାରେ, କିନ୍ତୁ ବହୁତ ଟେଷ୍ଟ ଅଛି, ସେଥିପାଇଁ ଆମେ ତାକୁ 50 ଟଙ୍କାରେ ଆରମ୍ଭ କରୁଛୁ। ଫାୟାର ପାନ ବି ରଖିଛୁ, ଲଡ଼ୁ ପାନ ରଖିଛୁ, ଏସବୁ କନସେପ୍ଟ ମ୍ୟାଡ଼ାମ ଏଥରକ ନୂଆ ନୂଆ କନସେପ୍ଟ ଆଣିବାକୁ ପଡ଼ୁଛି। ତ ଗୁପଚୁପ୍ ପାନ ପ୍ରତି ବହୁତ ଚାହିଦା ଥିଲା, ଲଡ଼ୁ ପାନ ପ୍ରତି ବହୁତ ଚାହିଦା ଥିଲା, ପ୍ଲସ୍ ଆମର ରାମପିଆର ପାନ ଆଉ ରାଜୁଆଡ଼ି ପାନ ବହୁତ ଚାହିଦା ଅଛି। ଭାବରେ ଆପଣମାନେ ଯାହା ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବିଭିନ୍ନ ଭେରାଇଟିର ସେ ପାନ ତିଆରି କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଗୋଟେ ଚିକେନ୍ ଗୁପଚୁପ୍ ଖାଇଛେ ତ ଗୋଟେ ମଟନ୍ ଗୁପଚୁପ୍ ଖାଇଛେ, ଗୋଟେ ନୂଆ ୟୁନିକ୍ ଜିନିଷ ସେ ଆଣିଛନ୍ତି ଗୁପଚୁପ୍ରେ ପାନ, ପାନ ଗୁପଚୁପ୍, ଯେଉଁଟାକି ରଜର ମାହୋଲକୁ ଆହୁରି ସରଗରମ କରିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ, ଅର୍ଗସ ନ୍ୟୁଜ୍।